ଆଉ ଥରେ ଗଳା ଗଳି ହେଲୁ ସେଇଟା କଣ ରୋଗ? କାଞ୍ଚ କାଞ୍ଚ ଆରେ ହଁ କାଚ ସୁନ୍ଦର ମାନେ କଣ ବୁଝିପାରୁଛୁ? ଆଜ୍ଞା ମାନେ ବାହାଘର କଥା ନା ଏ ଝିଅଟାକୁ ବାହାରିଛି ଆମ ଯୋଡିଟା କେମିତି ଦେଖୁନା ଆଜ୍ଞା କାଇଁ ସୀତା ହନୁମାନ ପିରି ସୀତା ସୀତା ହନୁମାନ ପିରି ଦେଖା ଆମ ଯୋଡିଟା ହଁ ଭାଇ ମାନେ ତ ସବୁ କହିଲେଣି ଆଉ ତା ଚେହେରା ସହିତ ତୁ ପୁରା ମିଶି ଯାଉଛୁ ଆଉ ବଢିଆ ଯୋଡି ହେଇଛୁ। ହଉ ଯଦି ଯୋଡି ହେଇଛ ତ ଭଗବାନ ତମକୁ ମଙ୍ଗଳ କରନ୍ତୁ। ଆଜ୍ଞା ଏ ଝିଅ ଖାଲି ଟିକେ ଚିନି ଚିନି ଯିବୁ ମା ମୁଁ ଚିନି ପାରିନି ସାନ୍ତେ। ଆରେ ଭାଇ ମୂର୍ଖ ପିଲା ଆଜ୍ଞା ତୁ ଏବେ ମତେ କହୁଥିଲୁ ଆଜ୍ଞା 2008ରେ ବାହାଘର କରିଛି ବୋଲି। ହଁ ହଁ ଯଦି 17-18 ବର୍ଷ ହେଲା ବାହାଘର ହେଇଛୁ ଆଜ୍ଞା ତୁ କେବେ ଘର ରହୁନୁ ବୋଧି ନା ଆଗ ନାଇଁ ଆଜ୍ଞା କୁଆଡେ ଯାଉଛୁ? ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି ଘୁଷୁରୀ ହେଲେ ଘାସ ଖାଇଲାଣି ଯୋଉ ଘାସ ଖାଉଛି ତା ହତେଇକିରି ଭରି ଭରି ଧରି ଆଉଛି ନଦୀରୁ ହେଲେ ଦିନାକ ଏ କାମଟା କରୁଛୁ। ରାତି ହେଲେ କଣ କରୁଛୁ? କୋଉଠି ରହୁଛୁ? ଆମ ଗାଁ ବନ୍ଧରେ ମାଇକିନା ତୋଠିରେ ନାଠି ପକଉଛି କି ବେଳଉଡ଼ିଆକୁ ଆଇଁଷିଆ ଗନ୍ଧକୁ ଭଲ ମାଛ ଲାଗୁଛି ଆଜ୍ଞା ତମେ ବେଳଉଡ଼ିଆ ମାଇକିନା ତୋଠିରେ ନାଠି ପକଉନ ଆଇଁଷିଆ ଗନ୍ଧକୁ ଭଲ ମାଛ ଲାଗିବ। ମୁଁ ବୁଝିଗଲି ବାପା ଏଇ ତୁ ତ ଘୋଡ଼ା ମଧୁଆଟା ଆଜ୍ଞା ମଧୁଆ ଲୋକକୁ ଆମିଷ ପାଣି ଟିକେ ନହେଲେ ଖାଇବାକୁ ଭଲ ଲାଗିବନି। ଯାଉନି ଆଜ୍ଞା ତେଣୁକରି ପ୍ରତ୍ୟେକ ଦିନ ନାଠି ପକାରେ ଧରୁ କହିବାଟା ସିନା କାହିଁ ନାଠି ପକେଇବାକୁ କେତେ ଯାଉଛି ଆଜ୍ଞା ହଉ ଝିଅ ହେଲେ ଚିନି ଚିନି ଯିବୁ ମା ହଉ ଏ ସାନ୍ତେ ଆସିଲେ ରଖିଥିବ। ହଉ ଯା।